ଶିବ ଶମ୍ଭୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତି ଟିଭି ଓଡ଼ିଆ 9କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବେ କ୍ଷଣି ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସ ଲେଖିବେ ଜୟ ଶିବ ଶମ୍ଭୁ। Thank you।
ଶୁଭ ସମସ୍ତଙ୍କର ମଙ୍ଗଳ ଘର ଲକ୍ଷ୍ମୀ ଛୋଟା ସମସ୍ତ ଦଶ ଦିନ ଆଡ଼େ ଆସୁ।